ଭାସ୍କୋ ଡା ଗାମା କେବେ ଭାରତକୁ ପହଞ୍ଚିଥିଲେ? ଅପସନ୍ ଏ 1955 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1924 ମସିହା, ଅପସନ୍ ଡି 1945 ମସିହା। ସଠିକ୍ ଉତ୍ତର ହେଉଛି 1998 ମସିହା। ଭାସ୍କୋ ଡା ଗାମା କେଉଁ ବନ୍ଦରରେ ପହଞ୍ଚିଥିଲେ? ଅପସନ୍ ଏ ପାରାଦୀପ, ଅପସନ୍ ବି କାଲିକଟ, ଅପସନ୍ ସି କଟକ, ଅପସନ୍ ଡି ଇନ୍ଦୋର। ସଠିକ୍ ଉତ୍ତର ହେଉଛି କାଲିକଟ। क्वेश्चन नंबर 3, कालिकटର ରାଜା କିଏ ଥିଲେ ଯିଏ ଭାସ୍କୋ ଡା ଗାମାକୁ ସ୍ୱାଗତ କରିଥିଲେ? ଅପସନ୍ ଏ ଜାମୋରିନ୍, ଅପସନ୍ ବି ହରି ସିଂ, ଅପସନ୍ ସି କ୍ୟାପ୍ଟେନ୍ କୁକ୍, ଅପସନ୍ ଡି ୟାନ୍ ବେଲ୍। ସଠିକ୍ ଉତ୍ତର ହେଉଛି ଜାମୋରିନ୍। क्वेश्चन नंबर 4, ପର୍ତ୍ତୁଗୀଜ ମାନେ ପ୍ରଥମେ କେଉଁ ସ୍ଥାନରେ କାରଖାନା ସ୍ଥାପନା କରିଥିଲେ? ଅପସନ୍ ଏ କୋଚିନ୍, ଅପସନ୍ ବି କୋଲକାତା, ଅପସନ୍ ସି ବାଲେଶ୍ୱର, ଅପସନ୍ ଡି ମଛଲିପଟ୍ଟନମ। ସଠିକ୍ ଉତ୍ତର ହେଉଛି କୋଚିନ୍। क्वेश्चन नंबर 5, ପର୍ତ୍ତୁଗୀଜ ମାନଙ୍କ ପ୍ରଥମ ଭାଷାରେ କିଏ ଥିଲେ? ଅପସନ୍ ଏ କଲମ୍ବସ୍, ଅପସନ୍ ବି ଆଲମେଡା, ଅପସନ୍ ସି ନାଦିର ଶାହ, ଅପସନ୍ ଡି ବାବର। ସଠିକ୍ ଉତ୍ତର ହେଉଛି ଆଲମେଡା। क्वेश्चन नंबर 6, फ्रांसिस्को अल्मेडा क्यों पॉलिसी प्रसिद्ध करते? ऑप्शन ए सोशल अलायंस, ऑप्शन बी डिवाइन एंड रूल्स, ऑप्शन सी वाटर पॉलिसी, ऑप्शन डी डॉक्ट्रिन ऑफ स्लैब। सঠিক उत्तर होची वाटर पॉलिसी।